ଆଇନ ଭାବରେ ଚାଲିଛି ପଥର ଖନନ, କିନ୍ତୁ ଏଠି ବେଆଇନ ଭାବରେ ପଥର ଖନନକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ହେଉଛି, ଅଞ୍ଚଳବାସୀଙ୍କ ମଧ୍ୟରେ ଅଭିଯୋଗ ହେଉଛି। ଏଠି ପରିବେଶ ଦୂଷିତ ହେଉଛି, ତା ସାଙ୍ଗକୁ ବେଆଇନ ଭାବରେ ଯେଉଁ ରହିଛି ପଥର ଖନନ କାମ, ତାହା ଅଞ୍ଚଳବାସୀଙ୍କୁ ପ୍ରଭାବିତ କରୁଛି। ଭାଙ୍ଗୁଛି ପଥର, ଧୂଳିମୟ ଜଙ୍ଗଲ ପରିବେଶ, ଗାଁ ଲୋକଙ୍କ ଜୀବିକା ଉପରେ ପଡୁଛି ପ୍ରଭାବ, ହେଉନାହିଁ ଚାଷ। ରାସ୍ତାରେ ଯିବା ସମୟରେ କଲେଜ ଛାତ୍ରଛାତ୍ରୀଙ୍କୁ ଘାରିଛି ବ୍ଲାଷ୍ଟିଂ ଭୟ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଜାମଗୁଡ଼ାଠାରେ ଜଙ୍ଗଲ ଶିଖରରେ ଚାଲିଛି ପଥର ବ୍ଲାଷ୍ଟିଂ। ଦୁଇଟି ଘରୋଇ ମାଲିକକୁ ଠିକା ଦେଇଥିବା ବେଳେ ବର୍ତ୍ତମାନ ଠିକା ଅବଧି ସରିଛି। କଦମଗୁଡ଼ାଠାରେ କ୍ରସର ତିଆରି ହୋଇ ଚାଲିଛି କାମ, ଜଙ୍ଗଲ ମଝିରୁ ଉଡ଼ୁଛି ଗୁଣ୍ଡ। ଟିକସଭଟା, ଭୁଟିଗଡ଼, ଜାମଗୁଡ଼ା, କଦମଗୁଡ଼ା ଅଞ୍ଚଳରେ ଲୋକେ ଆଉ ଚାଷ କରିପାରୁନାହାନ୍ତି। ବିଭିନ୍ନ ସମୟରେ ଅଭିଯୋଗ ହୋଇଛି, ହେଲେ କେହି ଶୁଣୁନାହାନ୍ତି। ଆମ ଗାଁରେ କାଣ ଆବାଜ ହଉଛେ, ଏଟା କାଣ ବମ୍ ଫମ୍ ଫୁଟିଗଲା ବୋଲିକରି ଲୋକ କହୁଛନ୍, ଡରି ଯାଉଛନ୍। ନା ଏଟା କାଣ ଗୋଟେ ବମ୍ ଫୁଟିଗଲା, ଏଟା କେନେ ଗୋଲା ଫୁଲା ଫୁଟିଗଲା ବୋଲିକରି ଏନ୍ତା ଭାବୁଛନ୍। କି ନାଇଁ ଜଙ୍ଗଲ କାଟିକରି ମାନେ ଏଟା କରୁଛନ୍। ଆପଣ କାମ ଚାଲିଛି ଆମର ନାକି ସବୁ ଘର ଦ୍ୱାର ମନକେ ପୁରା ଅବସ୍ଥା କହି, ରାସ୍ତା ତ ପୁରା ଗଲା ସରି, ଆରେ ଏ କୁଡ଼ି ଚାଷ ବି ନହିଁ। 2-3 କିଲୋମିଟର କାମ। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଆନ୍ତି, ହେଲେ ଭୟଭୀତ ଅବସ୍ଥାରେ। ପାନୀୟ ଜଳ ମଧ୍ୟ ଦୂଷିତ ହେବାର ଲାଗିଛି। ସୁସ୍ଥ ପରିବେଶରେ ଏପରି ଲୋକଙ୍କ ସମସ୍ୟା ହୋଇଥିବା ବେଳେ ଲାଞ୍ଜିଗଡ଼ ତହସିଲ କିପରି ଅନୁମତି ଦେଉଛି, ତାହା ବଡ଼ ପ୍ରଶ୍ନ। ରାସ୍ତାର ଅବସ୍ଥା ଖରାପ, ଘରର କାନ୍ଥ ଫାଟୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ। ରାସ୍ତାରେ ଚାଲବାକେ ତ ପୁଅ ପିଲାମାନେ କି ଝିଅ ପିଲାମାନେ କଲେଜ ଗଲେ କି ସ୍କୁଲ ଗଲେ କି ଏଇଟା ମାନେ ତ ସବୁ କଦମଗୁଡ଼ା ଫୋଡ଼ିଗଲେ କି କେନ୍ ଦୁର୍ଘଟା ପଡ଼ିଗଲେ ତ ଡରୁଛନ୍। ହଲହୁଲା ଫୁଟିଗଲେ ଅସୁବିଧା ବୋଲେ, ଏଇଟା ରୋଡ଼ ରାସ୍ତା ସେ ଖରାପ ହେ ବେଲେ କେମିତି ଯିବେ ଆଜ୍ଞା, ଆର୍ ପାଠ ସାଠ ପଡ଼ିଯିବେ। ଆବଜ ହେଲା ତ ହଲୁଛି ଆରି, ଡରୁଛେ ଆରି। ହଁ ହଁ ଫାଟିଗଲା ପରା ହେଉଛି ଆରି। ହଁ ଜଙ୍ଗଲ ନଷ୍ଟ ହେଉଛି ନା, ଜଙ୍ଗଲ ନଷ୍ଟ ନାଇଁ ହେଲେ ତ ପଥର କେନେ ବାହାରିବା, ଗଛ ଖୁଟ ସବୁ ସଫା ହେଉଛି। ଜଙ୍ଗଲ ପରିବେଶ ଦୂଷିତ ହେଉଛି, ଅଞ୍ଚଳବାସୀ ଡଷ୍ଟ ଗୁଣ୍ଡରେ ଅତିଷ୍ଠ। ଏ ଦିଗରେ ଦୃଷ୍ଟି ଦେଇ ପଥର ଖନନ ଉପରେ ରୋକ ଲଗାଇବେ କି ସରକାର? ତହସିଲଦାର ଏବଂ କ୍ରସର ମାଲିକଙ୍କ ମିଳିଭଗତରେ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ ଏବଂ କ୍ରସର କାମ। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଜାଣି ଜାଣି ମଧ୍ୟ ଅଜଣା ଭଳି ନାଟକ କରୁଥିବା ବେଳେ କେବେ ବେଆଇନ କାମ ଉପରେ ରୋକ ଲାଗିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କଦମଗୁଡ଼ାରୁ ଭାରତ ବିସି ଅର୍ଗସ ନ୍ୟୁଜ୍।